ଆଜି 155ତମ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟିର କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକ କୋରେଇର ବିଭିନ୍ନ ଜାଗାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରି ସ୍କୁଲ, ସ୍ୱାସ୍ଥ୍ୟକେନ୍ଦ୍ର ଓ ପଞ୍ଚାୟତମାନଙ୍କରେ ସଫେଇ କାର୍ଯ୍ୟକ୍ରମରେ ଯୋଗଦେଇ ଏକ ନିଆରା ବାତାବରଣ ସୃଷ୍ଟି କରିଛନ୍ତି। ଏଥିସହିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରି ଚିକିତ୍ସା ବିଷୟରେ ପଚାରି ବୁଝିଥିଲେ ଓ ବରୁଣେଇ ପଞ୍ଚାୟତରେ ଜନଶୁଣାଣି ଅଭିଯୋଗଗୁଡ଼ିକୁ ତୁରନ୍ତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ବିଧାୟକଙ୍କ ସମର୍ଥକ ଓ ଦଳୀୟ କର୍ମୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ କୋରେଇ ସ୍ଥିତ ମହାତ୍ମା ଗାନ୍ଧୀଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛୁ। ତା ସହିତ କୋରେଇ ମେଡ଼ିକାଲରେ ଫଳ ବଣ୍ଟନ ସହିତ ସ୍ୱଚ୍ଛ ଭାରତ ଅଭିଯାନ କରିଛୁ ଏବଂ ପୂର୍ବରୁ ବ୍ୟାସନଗରରେ ମଧ୍ୟ ଆମେ ବ୍ୟାସନଗର ହାଇସ୍କୁଲରେ କାର୍ଯ୍ୟକ୍ରମ କରିକି ଆସିଛୁ ଏବଂ ଆଗକୁ ମଧ୍ୟ ଅରୁଣ୍ଡେଇରେ କାର୍ଯ୍ୟକ୍ରମ କରିବୁ। ମୂଳ କଥା ହେଉଛି ଯେ ଆଜିର ଦିନରେ ଆମେମାନେ ପ୍ରଣ ନେବାର କଥା ଯେଉଁ ସ୍ୱପ୍ନ ଦେଖି ଆମ ଦେଶର ମହାମନୀଷୀମାନେ ଦେଶକୁ ସ୍ୱାଧୀନ କରିଥିଲେ। ବାପୁଜୀଙ୍କ ଯେଉଁ ସ୍ୱପ୍ନ ଥିଲା, ସ୍ୱପ୍ନର ଭାରତ ଥିଲା, ସେହି ସ୍ୱପ୍ନର ଭାରତ ଗଠନ କରିବା ପାଇଁ ଆଜି ଆମେ ସମସ୍ତେ ଶପଥବଦ୍ଧ ହେବା ଉଚିତ ଏବଂ ଆଜିର ଦିନରେ ବାପୁଜୀଙ୍କର ଏବଂ ଶାସ୍ତ୍ରୀଜୀଙ୍କର ଉଭୟଙ୍କର ପୁଣ୍ୟତିଥିରେ ତାଙ୍କର ଅମର ଆତ୍ମା ପ୍ରତି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଯାଜପୁରରୁ ଜିତୁ ବେହେରାଙ୍କ ରିପୋର୍ଟ, ମୋ ଅଧିକାର ନ୍ୟୁଜ୍।